ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯେକୌଣସି ଲୋକ ଆପଣମାନଙ୍କୁ ତାଡ଼ନା କରନ୍ତୁ, ଯେକୌଣସି ଲୋକ ଆପଣମାନଙ୍କୁ ଗାଳି କରନ୍ତୁ, ଯେକୌଣସି ବିଷୟ ମଧ୍ୟ କରନ୍ତୁ, ଆପଣମାନେ ତୁନି ରୁହନ୍ତୁ, କାରଣ ଆପଣମାନଙ୍କ ନିମନ୍ତେ ପ୍ରଭୁ ଅଛନ୍ତି। ଆପଣମାନଙ୍କୁ ବା ଆପଣମାନଙ୍କ ସପକ୍ଷରେ ତାଙ୍କେ ଲଢ଼ିବେ। ପ୍ରିୟ ଲୋକମାନେ, ଆପଣମାନେ କେବଳ ଧୈର୍ଯ୍ୟ ସହକାରେ ପ୍ରଭୁଙ୍କର ଅପେକ୍ଷା କରନ୍ତୁ। କାହାରିକୁ କେବେ ମଧ୍ୟ ଆପଣମାନେ କିଛି ମଧ୍ୟ କୁହନ୍ତୁ ନାହିଁ। ଆପଣମାନଙ୍କର ଯେକୌଣସି ବିଷୟ ନେବାର ଅଛି, ସେମାନେ ନେଇଯାଆନ୍ତୁ, ବଟ୍ ଆପଣମାନେ ତାଙ୍କ ସହିତ ଆପଣମାନେ ଝଗଡ଼ା କରନ୍ତୁ ନାହିଁ, ତାଙ୍କମାନଙ୍କ ସହିତ ଆପଣମାନେ ଲଢ଼ନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କର ସପକ୍ଷ ଅଛନ୍ତି। ଆପଣମାନେ ତୁନେ ହିଁ ରୁହନ୍ତୁ। ଆପଣମାନଙ୍କର ବିଷୟରେ ପ୍ରଭୁ ନିଶ୍ଚିତ ଭାବରେ ଚିନ୍ତା କରିବେ। ଆପଣମାନଙ୍କ ଆପଣ ଯଦି ଲଢ଼ିବା ପାଇଁ ଚେଷ୍ଟା କରିବେ, ଆପଣ ଯଦି ଯୁଦ୍ଧ ତାଙ୍କ ବିରୁଦ୍ଧରେ ତୁମେ ଉଠିବା ପାଇଁ ଚେଷ୍ଟା କରିବେ, ତାଙ୍କର ବିଚାର କରିବେ, ତ ପ୍ରଭୁ କ'ଣ ପାଇଁ ଅଛନ୍ତି? ଆପଣମାନେ ତୁନି ହିଁ ରୁହନ୍ତୁ। ସମସ୍ତ ବିଷୟରେ କ'ଣ ଧୈର୍ଯ୍ୟ ସହକାରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କର ଚିନ୍ତା ନିଶ୍ଚିତ ଭାବରେ କରିବେ। ଆମେନ୍।